ମୋର ଫିଲ୍ମ ଯେତେବେଳେ ଅଡିଓ ରିଲିଜ ହେଲା, ସେତେବେଳେ ଆସିଥିଲେ। ବହୁତ ସମୟ, ପାଖାପାଖି 2-3 ଘଣ୍ଟା ବସିକି ବହୁତ ହସି ମଜାକ ସବୁ ସିଙ୍ଗର୍ସ ମାନଙ୍କ ସାଙ୍ଗରେ, ସବୁ କ୍ରିଉ ମେମ୍ବର ସାଙ୍ଗରେ, ସବୁ ମିଡିଆ ଲୋକଙ୍କ ସାଙ୍ଗରେ ବହୁତ ସୁନ୍ଦର ଭାବରେ ତାଙ୍କର ତାଙ୍କ ୱେରେ ବହୁତ ସମସ୍ତଙ୍କୁ ହସଉଥିଲେ। ତ ସେଇଟା ଗୋଟେ ମନେ ପଡୁଛି ବହୁତ ପୁରୁଣା। ମୋର ତ ଆଜି ନୁହଁ, ବ୍ଲାକମେଲ ସିନେମାରୁ ସେ ମୋର ସିନେମାରେ ଗୀତ ଗାଇ ଆସିଛନ୍ତି। ତ ଏତେ ବଡ ଜର୍ଣ୍ଣି ଏମିତି ସଡନଲି ରହିଗଲା, ଭଲ ଲାଗୁନି। ଯେତେବେଳେ ଆପଣଙ୍କ ପାଇଁ ହ୍ୟୁମାନ ସାଗର ଗୀତ ଗାଆନ୍ତି, ସେତେବେଳେ ଆପଣଙ୍କୁ ଲାଗେ କି ଯେ ହୁଏତ ମୁଁ ଗାଉଛି, ମୋ ଭଏସକୁ ସେ ମ୍ୟାଚ୍ କରିପାରୁଛନ୍ତି? କାହିଁକିନା ଇଏ ହ୍ୟୁମାନଙ୍କୁ ସାଗରକୁ ନେଇକି ଇଏ ପ୍ରତିକ୍ରିୟା ଆମେ ଅନେକ ବାର ଶୁଣିଛୁ ଯେ ଆମେ ବୁଝିପାରୁନା କି ଆମେ ଗାଉଛୁ ନା ହ୍ୟୁମାନ ସାଗର ଗାଉଛନ୍ତି। ଏମିତି ତ ମୁଁ ତାଙ୍କ ସାଙ୍ଗରେ କେବେ ମୋ ଭଏସ ବୋଲିକା ସେମିତି କିଛି ଭାବିନି। କିନ୍ତୁ ହଁ, ଏଇ ଯୋଉ ଚ୍ୟାଲେଞ୍ଜ ସିନେମା ବେଳେ ଯୋଉ ଗୀତଟା ଆମର ଗୋଟେ ରୋମାଣ୍ଟିକ ଟ୍ରାକ୍ ଟା ଗାଇଥିଲେ, ସେ ଲାଷ୍ଟରେ ସେ ତାଙ୍କ ଆଡୁ ଏତେ ସୁନ୍ଦର ଗୀତର ଏଣ୍ଡ ପାର୍ଟଟା ଏତେ ସୁନ୍ଦର ଗାଇଲେ, ଆମେ ସମସ୍ତେ କ୍ଲାପ୍ କରୁଥିଲୁ ସେତେବେଳେ। ତ ଷ୍ଟୁଡିଓ ଭିତରେ ସମସ୍ତେ ଖୁସି ହେଇଯାଇଥିଲେ। ଏତେ ସୁନ୍ଦର ସେ ଗୀତର ଏଣ୍ଡ କୁ ସେ ତାଙ୍କର ତାଙ୍କ ତାଙ୍କ ଶୈଳୀରେ ସେ ଗୀତକୁ ଏଣ୍ଡ କରିଥିଲେ। ତ ସେଇଟା ଗୋଟେ ଖୁସିର ମାହୋଲ ଥିଲା, ଭଲ ଲାଗିଲା। ଆଉ ଏମିତି ତାପରେ ଏସବୁ ଜିନିଷ, ଏସବୁ କଥା ସବୁ ମନେ ପଡିଲା ବେଳକୁ ବହୁତ କଷ୍ଟ ହଉଛି, ବହୁତ ଦୁଃଖ ହଉଛି। କିନ୍ତୁ ଇଏ ତ ଗଲା ଫିଲ୍ମର କଥା। କିନ୍ତୁ ଯେତେବେଳେ ଆପଣମାନେ ପରଦା ପଛରେ ବସନ୍ତି, ଆଲୋଚନା କରନ୍ତି, ସିଙ୍ଗର ଥିବେ, ଆପଣ ଥିବେ, ମ୍ୟୁଜିକ୍ ଡିରେକ୍ଟର ଥିବେ, ଡିରେକ୍ଟର ଥିବେ, ସେତେବେଳେ ହ୍ୟୁମାନ ସାଗରଙ୍କର ଅନ୍ଦାଜ କେମିତି? ସେ ବହୁତ ଖୁସି ହୁଅନ୍ତି। ମୋର ମାନେ ଯେତେବେଳେ ବି ଗୋଟେ ଭଲ ଟ୍ରାକ୍ ହୁଏ, ସେ କୁହନ୍ତି, "ଏଇଟା ମୋ ପାଇଁ ନୁହଁ ତ? ଏଇ ଗୀତଟା କଣ ମୋ ପାଇଁ ବନିଛି?" ତ ଯିଏ ମ୍ୟୁଜିକ୍ ଡିରେକ୍ଟର ଥାନ୍ତି ଡିରେକ୍ଟଲି ସେଠି, ସେ ସେମିତି କୁହନ୍ତି। ତ ମ୍ୟୁଜିକ୍ ଡିରେକ୍ଟର ମାନେ ଖୁସି ହେଇକି ତାଙ୍କୁ କୁହନ୍ତି, "ହଁ, ଏଇଟା ତମ ପାଇଁ ହିଁ ବନିଛି, ତମେ ହିଁ ଗାଇବ।" ତ ସେଇଟାକୁ ସେ ଖୁସି ଲାଗେ ଯେ ଗୋଟେ ଆଉ କଣ ଆଉ କହିବି ତାଙ୍କ କଥା? ସେ ଏତେ ସୁନ୍ଦର ଲୋକ, ସେ ଏତେ ଭଲ ପାଇବା ଗୋଟେ କଳାକାର, ଏତେ ବଡ କଳାକାର, ଏତେ ବୋଧ ହୁଏ ଓଡିଶାରେ ସେଇଭଳିଆ କଳାକାର ଆଉ ଥରେ କେବେ ଜନ୍ମ ନେବେ, ସେଇଟା କହିବାକୁ ଭୁଲ ହବ। ବହୁତ ଅନେକ ବଡ ସିଙ୍ଗରକୁ କଳାକାର। ଅର୍ଦ୍ଧେନ୍ଦୁ, ଆପଣ ଆପଣଙ୍କ ଫିଲ୍ମରେ ଗାଇବାର ଶୁଣିଥିବେ, କିନ୍ତୁ କୁହାଗଲା ଯେ ହ୍ୟୁମାନ ଯୁବ ବୟସରୁ, ଖୁବ୍ କମ ବୟସରେ, କମ ବର୍ଷ ଭିତରେ ଯେଉଁ ନିଜର ପ୍ରତିଭାକୁ ପୁରା ଓଡ଼ିଶାରେ ଉଚ୍ଛରିତ କଲେ ଏବଂ ୟାକୁ ଆଉ କେହି ହୁଏତ କାଟିବା କଷ୍ଟ, ଏତେ କମ ବୟସ ଭିତରେ ଏବଂ ଏତେ କମ ବୟସରେ ଚାଲି ବି ଗଲେ, ଅଲବିଦା କହିନେଲେ, ଯାହାକୁ ଆମେ ଅନେଇ ବସିଥିଲେ ଯେ 3 ଦିନ ହେବ ହସ୍ପିଟାଲ ଯାଇଛନ୍ତି, ଭଲ ହେଇ ଫେରିବେ, କିନ୍ତୁ ତାହା ହେଲା ନାହିଁ। ଏଇଟା ହିଁ ବହୁତ ଦୁଃଖର କଥା ଯେ ଏଇଟା ଏମିତି କେମିତି ଏତେ ସଡନଲି ହେଇଗଲା। ସେ ସଡନ